हेलो पिला माने गत वीडियो रे आमे वजन आउ एहार एकक वेट एंड इट्स यूनिट्स विषय रे जानिले एही वीडियो रे आमे एहा सह संबंधित किछि भूल धारणा विषय रे जानिबा गोलू सेओ किणिबाकु बाजार को आसीछि प्रथमे से बबन रो फल दुकान को गला बबन मते 50 टंका रो सेओ दियो गोलू बबन को कहिला ବବନ ନିଜର ଓଜନ ନିକିତିରେ ଏପରି ଭାବେ କିଛି ସେଓ ରଖିଦେଲା ଗୋଲୁ 50 ଟଙ୍କାରେ ତୁମକୁ 1000 ଗ୍ରାମର ସେଓ ମିଳିବ ବବନ ଗୋଲୁକୁ କହିଲା 1000 ଗ୍ରାମ ଏତେ ଅଧିକ ସେଓ ଗୋଲୁ ଭାବି ଉତ୍ସାହିତ ହୋଇଗଲା ସେ ସଙ୍ଗେ ସଙ୍ଗେ ବବନକୁ 50 ଟଙ୍କା ଦେଇଦେଲା ଏବଂ ନିଜର ସେଓ ନେଇ ମାର୍କେଟରୁ ଆହୁରି କିଛି କିଣାକିଣି କରିବାକୁ ଲାଗିଲା କିଛି ସମୟ ପରେ ଗୋଲୁ ଭାବିଲା ମୋତେ ମାତ୍ର 50 ଟଙ୍କାରେ ଏତେ ଅଧିକ ସେଓ ମିଳିଗଲା ଚାଲ ଆଉ 50 ଟଙ୍କାର ସେଓ କିଣି ନେଉଛି ଏହା ଭାବି ଗୋଲୁ ତା ପାଖରେ ଥିବା ବନ୍ନିର ଫଳ ଦୋକାନରେ ପହଞ୍ଚିଲା ବନ୍ନି ମୋତେ 50 ଟଙ୍କାର ସେଓ ଦିଅ ଗୋଲୁ ବନ୍ନିକୁ କହିଲା ବନି ଏପରି ଏକ ଓଜନ ନିକିତର ଗୋଟିଏ ପଟରେ 1 କିଲୋର ଓଜନ ରଖିଲା ଏବଂ ଅନ୍ୟ ପଟରେ ସେଓକୁ ଓଜନ କଲା ଯେପର୍ଯ୍ୟନ୍ତ ଉଭୟ ପଲା ସମାନ ସ୍ତରରେ ନ ରହିଛି ଏହାପରେ ବନ୍ନି ଗୋଲୁକୁ କହିଲା ଏଇ ନିଅ ଗୋଲୁ ତୁମର 50 ଟଙ୍କାର 1 କିଲୋ ସେଓ ଗୋଲୁ ବନି ଉପରେ ରାଗିଗଲା ଏହା ତ ପୂରାପୂରି ଲୁଟ୍ ବନି ବବନର ଫଳ ଦୋକାନରେ 50 ଟଙ୍କାରେ ପୁରା 1000 ଗ୍ରାମ ସେଓ ମିଳିଲା ଆଉ ତୁମେ ମୋତେ 50 ଟଙ୍କାରେ ମାତ୍ର 1 କିଲୋ ସେଓ ଦେଉଛ ଏ ତ 1000 ଠାରୁ ବହୁତ ଛୋଟ ଅଟେ ତେଣୁ ତୁମେ ମୋତେ ସମାନ ଦାମରେ କମ୍ ସେଓ କେମିତି ଦେଇପାରୁଛ ହଁ ବନି ହସି ହସି ଗୋଲୁକୁ କହିଲା ଆରେ ଶାନ୍ତ ହୋଇଯାଅ ଶାନ୍ତ ହୋଇଯାଅ ସାଙ୍ଗ ମୁଁ ତୁମ କଥା ବୁଝିପାରୁଛି ଦେଖ ବବନ ତୁମକୁ 1000 ଗ୍ରାମ ସେଓ ଦେଲା ଗୋଲୁ 1000 ଗ୍ରାମ କେତେ କିଲୋ ସହିତ ସମାନ ଆରେ ହଁ 1 କିଲୋ ସହିତ ଆଚ୍ଛା ଏହାର ଅର୍ଥ ତୁମେ ଏବଂ ବବନ ମୋତେ ବିଲକୁଲ ସମାନ ଓଜନ ସେ ଦେଇଛ ହଁ ବିଲକୁଲ ଠିକ୍ ମନେ ରଖ ଗୋଲୁ ଯେତେବେଳେ ତୁମକୁ କୌଣସି ବସ୍ତ୍ର ଓଜନ ତୁଳନା କରିବାକୁ ଅଛି ସେତେବେଳେ ତୁମେ ତାର ଓଜନକୁ ସମାନ ଏକକରେ ଲେଖିନିଅ ଏହାପରେ ହିଁ ତୁମେ ତାର ତୁଳନା ସଠିକ୍ ଭାବରେ କରିପାରିବ ଗୋଲୁ ବନ୍ନିର କଥା ବୁଝିପାରିଲା ଏବଂ ସେ ବନ୍ନିଠାରୁ ସେଓ କିଣି ଖୁସିରେ ନିଜ ଘରକୁ ଫେରିଗଲା ପିଲାମାନେ ଏହି ଭିଡ଼ିଓରେ ଆମେ ଓଜନ ଓ ଏହାର ଏକକ ୱେଟ୍ ଏଣ୍ଡ ଇଟ୍ସ ୟୁନିଟ୍ ସମ୍ବନ୍ଧିତ କିଛି ଭୁଲ ଧାରଣା ବିଷୟରେ ଜାଣିଲେ